ଡାଲମାରେ କ'ଣ ସବୁ ପରିବା ପଡ଼ୁଛି? କାଦଡ଼ା। ହଁ କାଦଡ଼ା। ଏଠି କ'ଣ ଖାଇବାକୁ ଦିଆ ହଉଛି ତମକୁ? ଭାତ ଆଉ ଡାଲି। ପରିବା ଦର ଆକାଶଛୁଆଁ ପରେ ଆଉ ସୁଆଦିଆ ଲାଗୁନି ମଧ୍ୟାହ୍ନ ଭୋଜନ। କୁନି କୁନି ଅଙ୍ଗନବାଡ଼ି ପିଲାଏ କହିଲେ ଡାଲିରେ କେବଳ ପଡ଼ୁଛି ଗାଜର, ଡାଲିରେ ଟମାଟୋ ନାହିଁ କି ସବୁଜ ପରିବା ନାହିଁ, କେମିତି ହେବ ସ୍ୱାଦିଷ୍ଟ? ଅଙ୍ଗନବାଡ଼ି ପିଲାଙ୍କ କଥା ଶୁଣିଲେ ମୁଣ୍ଡରେ ହାତ ଦେବେ। ଅଙ୍ଗନବାଡ଼ିରେ ପାଠ ପଢ଼ୁଥିବା କୁନି ପିଲାଟି କହୁଛି ଡାଲମାରେ ଖାଲି ଗାଜର ପଡ଼ୁଛି। ସେପଟରୁ କିଏ ଜଣେ ମହିଳା କହୁଛନ୍ତି ଅଣ୍ଡା ଖାଉଛୁ ବୋଲି କହ, କିନ୍ତୁ ପିଲାଟି ବାରମ୍ବାର ମୁଣ୍ଡ ହଲାଇ ମନା କରିବା ପରେ ଶେଷରେ ହଁ ମାରିଲା। ଯଦିଓ କୁନି କୁନି ପିଲାମାନେ ଖନେଇ ଖନେଇ ଠିକ୍ ଭାବେ କଥା କହିପାରୁନାହାନ୍ତି, କିନ୍ତୁ ଖାଇବା ପିଇବାରେ ହୁଏତ ସେମାନେ ମିଛ କହିବେନି। ପରିବା ଦରର ଆକାଶଛୁଆଁ ପରେ ଡାଲମାରେ ଆଗ ଭଳି ପରିବା ପଡ଼ୁ, କେବଳ ହାତ ଗଣତି କେତୋଟି ପରିବାରୁ ଅଳ୍ପ ଅଳ୍ପ ଡାଲମାରେ ପଡ଼ୁଛି। ଏକଥା ଆମେ କହୁନୁ, ସ୍କୁଲର ଶିକ୍ଷୟତ୍ରୀ ଏବଂ ପାଚିକା ନିଜେ ସ୍ୱୀକାର କରିଛନ୍ତି। ପ୍ରଥମେ କୁନି କୁନି ପିଲାଙ୍କ ସମ୍ପୂର୍ଣ୍ଣ କଥା ଶୁଣି ନିଅନ୍ତୁ। କେନ୍ଦ୍ରାପଡ଼ା ପୌରାଞ୍ଚଳର ମହିପାଳ ସ୍କୁଲ ଓ ମଣିଆପାଳ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ହେଲେ ଅହେତୁକ ପରିବା ଦର ବୃଦ୍ଧି ପରେ ମଧ୍ୟାହ୍ନ ଭୋଜନ ଡାଲମା ଆଉ ପାଟିକୁ ସୁଆଦିଆ ଲାଗୁନି। ଡାଲି ଭିତରେ ଯଦି ପରିବା ଖୋଜିବେ ତେବେ ମିଳିବା କଷ୍ଟକର। ଛାତ୍ରଛାତ୍ରୀମାନେ ବି ପୂର୍ବଭଳି ଆଉ ମଧ୍ୟାହ୍ନ ଭୋଜନ ଖାଉନାହାନ୍ତି। କେନ୍ଦ୍ରାପଡ଼ା ସଦର ଉପରେ ରହିଛି ଏହି ଦୁଇଟି ଶିକ୍ଷାନୁଷ୍ଠାନ, ହେଲେ କାହାର ବି ନଜର ପଡ଼ୁନି। ପରିବା ଦରର ବୃଦ୍ଧି ପରେ କେମିତି ରହିଛି ପିଲାଙ୍କ ମଧ୍ୟାହ୍ନ ଭୋଜନର ମାନ, ତାହାର ସ୍ଥିତି ପରଖିଥିଲେ ପ୍ରତିନିଧି। କିନ୍ତୁ ଛାତ୍ରଛାତ୍ରୀ ଓ ସ୍କୁଲର ଶିକ୍ଷୟତ୍ରୀଙ୍କର କଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଗରୁ ଆଜ୍ଞା ଯେଉଁ କଖାରୁ ଆଳୁ ବାଇଗଣ ହେରା ସବୁ ପଡ଼ୁଥିଲା, କଦଳୀ ହେରା ସବୁ ପଡ଼ୁଥିଲା, ଏଇକ୍ଷିଣା ଟିକେ ଡାଲମାରେ ଆଜ୍ଞା ପଡ଼ୁଥିଲା। ଏବେ ଟିକେ କମ୍ ପଡ଼ୁଛି ପରିବା ହେରା, ମାନେ ଏତେ କିଛି ଭଲ ପଡ଼ୁନି, ଖାଇବା ଟେଷ୍ଟଟା ଟିକେ ହେଉନି। ଆଉ ଆମେ ଯେତେବେଳେ ଗୁରୁମାଙ୍କୁ ପଚାରୁଛୁ, ଗୁରୁମା କହୁଛନ୍ତି କି ପରିବା ରେଟ୍ ବଢ଼ିଯାଇଛି ଆଉ ପରିବା ଏଇକ୍ଷିଣା କମ୍ ପଡ଼ିବ ଟିକେ, ସେଇଆ ଆମେ ଖାଇବାକୁ ଆମକୁ ଭଲ ଲାଗୁନି, ଆଉ ଟିକେ ପରିବା ହେରା ଟିକେ ଅଧିକ ପକାଇଲେ ଆମେ ଖାଇବୁ। ପରିବା ଦର ବୃଦ୍ଧି ଯୋଗୁଁ କେବଳ ଯେ ସାଧାରଣ ଖଟିକିଆ ମଣିଷ ହଇରାଣ ହରକତ ହେଉନାହାନ୍ତି, ବରଂ ସ୍କୁଲ ପିଲାଙ୍କ ପାଇଁ ରୋଷେଇ ହେଉଥିବା ମଧ୍ୟାହ୍ନ ଭୋଜନ ବି ବିନା ପରିବାରେ ଖାଉଛନ୍ତି, ଯାହା ସ୍କୁଲର ଶିକ୍ଷୟତ୍ରୀ ଏବଂ ପାଚିକା ନିଜେ ସ୍ୱୀକାର କରିଛନ୍ତି। ଆଉ ସବୁ ତ ରେଟ୍ ହେଲା, ଆଉ କ'ଣ କରିବା, ଏଇନେ ତ ସବୁ ରେଟ୍ ହେଇଯାଇଛି ପନିପରିବା ପରେ, ପିଲା ଖାଇବା ନାଗି ଅଶାନ୍ତି ହେଉଛନ୍ତି। ଆମେ ଯେତିକି ରେଟ୍ ହେଲା, ଅଧିକା ହେଲା ବେଳକୁ ଆମେ କ'ଣ କରିବା ବସିକିରି? ବଡ଼ ପିଲାଙ୍କର ହେଉଛି 8 ଟଙ୍କା 82 ପଇସା, ଛୋଟ ପିଲାଙ୍କର ହେଉଛି 5 ଟଙ୍କା 90 ପଇସା ଲେଖାରେ। ଆଉ କେମିତି ହେଇପାରିବ, ହେଇପାରିବ ନା? ଡାଲି ନେଉଛି 140 ଟଙ୍କା ନେଉଛି, ଆଜ୍ଞା 90 ଟଙ୍କା 80 ଟଙ୍କା 90 ଟଙ୍କା ଥିଲା, ଏଇନି ବଢି ବଢି ଚାଲିଛି, ଏଇନି 140 ହେଲାଣି, କ୍ୱାଲିଟି କମୁଛି। ଡାଲମା ଧର, ଡାଲମାରେ ବିଭିନ୍ନ ପରିବା ପଡ଼ିଥାନ୍ତା, ଆମେ ଦରକାର ପଡ଼ିଲା ବେଳକୁ କଖାରୁ ଟିକେ ଆଳୁ ଟିକେ ପକାଇକିରି ଯାହା ଖାଲି ଟେଷ୍ଟ ପାଇଁ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛୁ, କିନ୍ତୁ କ୍ୱାଣ୍ଟିଟି ଆଉ ଏତେ ଦେଇପାରୁନୁ। ବାଇଗଣ ପଡ଼ିଥାନ୍ତା, ଝୁଡ଼ଙ୍ଗ ପଡ଼ିଥାନ୍ତା, ସେ କ୍ୱାଣ୍ଟିଟି ଯେତିକି ପଡ଼ୁଥିଲା ଆଗରୁ, ରେଟ୍ କମ୍ ଥିଲା ବେଳେ, ଏବେ ଟିକେ କମ୍ କମ୍ ପଡ଼ୁଛି, ଛୁଆ ଟିକେ ଅଶାନ୍ତି ହେଉଛନ୍ତି। ଆଉ ତାଙ୍କୁ ଖାଲି ଭୁଲାଇବା ପାଇଁ ଜିରା ଲଙ୍କା ଗୁଣ୍ଡ ଟିକେ ଦିଆହେଉଛି, ଟିକେ ମସଲା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।